ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆମେ ଏହି ଭିଡ଼ିଓରେ ଜାଣିବା କି 100ଟି ବତକ ପାଳନ କେମିତି କରିବେ, 100ଟି ବତକ ପାଳନରେ କେତେ ଟଙ୍କା ଖର୍ଚ୍ଚ ଆସିଥାଏ, କେତେ ଟଙ୍କା ଲାଭ ହୋଇଥାଏ ଏବଂ କେତେ ଦିନରେ ବତକ ବିକ୍ରି ଉପଯୋଗୀ ହୋଇଥାଏ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ଆପଣ ଯେଉଁ ଦେଖୁଛନ୍ତି, ଏ ହେଉଛି ଇଣ୍ଡିଆନ୍ ରନର୍ ବ୍ରିଡ଼ର ବତକ। ଯଦି ଆପଣ ଏଇ ବତକକୁ ପାଳନ କରୁଛନ୍ତି, ଆପଣ ଦୁଇ ପ୍ରକାର ଲାଭ କରିପାରିବେ। ଆପଣ ଯଦି ଅଣ୍ଡା ପାଇଁ ମଧ୍ୟ କରିପାରିବେ ଏବଂ ମାଂସ ପାଇଁ ମଧ୍ୟ ଏଇ ବତକ ପାଳନ କରିପାରିବେ। ସାଧାରଣତଃ ଏଇ ଇଣ୍ଡିଆନ୍ ରନର୍ ବତକ ବର୍ଷକରେ 200ରୁ 260ଟି ଅଣ୍ଡା ଦେଇଥାନ୍ତି। ଦର୍ଶକ ବନ୍ଧୁ, 100ଟି ବତକ ଚିକ୍ସ ଆପଣଙ୍କୁ 35 ଟଙ୍କା ରେଟ୍ ଲେଖାଏଁ ପର୍ ପିସ୍, ଆପଣଙ୍କୁ 3500 ଟଙ୍କା ଲାଗିବ 100 ପିସ୍ ବତକ ଚିକ୍ସକୁ ଏବଂ ଆପଣଙ୍କୁ ଦାନା ବାବଦରେ 8000 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ପର୍ ପିସ୍ ଆପଣଙ୍କର 2 କେଜି ଲେଖାଏଁ ଦାନା ଖାଇଲେ 100ଟି ଆପଣ 200 କେଜି ଦାନା ଖାଇବେ। ମାର୍କେଟରେ ବର୍ତ୍ତମାନ ଦାନା ରେଟ୍ ରହିଛି 4000 ଟଙ୍କା କୁଇଣ୍ଟାଲ। ତ ଆପଣଙ୍କୁ 2 କୁଇଣ୍ଟାଲ ଦାନା ଆଣିବା ପାଇଁ ପଡ଼ିବ, ଯାହାର ରେଟ୍ ରହିବ 8000 ଟଙ୍କା। ତ ମେଡ଼ିସିନ ବାବଦରେ ବତକମାନଙ୍କୁ 100ଟି ବତକରେ 2000 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ଭ୍ୟାକ୍ସିନେସନ୍, ଅଲ୍ ଭିଟାମିନ୍ 2000 ଟଙ୍କା ଲାଗିବ। ଦର୍ଶକ ବନ୍ଧୁ, ବତକ ପାଳନ ପାଇଁ ପୋଖରୀ ଥିବା ନିତ୍ୟାନ୍ତ ଆବଶ୍ୟକ, କାହିଁକିନା ବତକମାନେ ପାଣିରେ ବୁଲିବା ପାଇଁ ଭଲ ପାଆନ୍ତି ଆଉ ପାଣିରୁ ମଧ୍ୟ କିଛି ଖାଦ୍ୟ ସଂଗ୍ରହ କରି ଖାଇକି ନିଜେ ବଢ଼ିପାରିବେ। ଆପଣଙ୍କ ଦାନା କଷ୍ଟ ମଧ୍ୟ ଟିକେ କମ୍ ଆସିବ। ଦର୍ଶକ ବନ୍ଧୁ, ଟୋଟାଲ୍ ଆପଣ ଖର୍ଚ୍ଚ କରିଥିଲେ ଚିକ୍ସ ବାବଦରେ 3500 ଟଙ୍କା ଏବଂ ଦାନା ବାବଦରେ 8000 ଟଙ୍କା ଏବଂ ମେଡ଼ିସିନ ବାବଦରେ 2000 ଟଙ୍କା। ଟୋଟାଲ୍ ଆପଣ 13,500 ଟଙ୍କା ଖର୍ଚ୍ଚ କରିଥିଲେ। ଦର୍ଶକ ବନ୍ଧୁ, ଯଦି ଆପଣ ବତକ କେଜି ପିଛା 200 ଟଙ୍କା ବିକ୍ରି କରୁଛନ୍ତି, ତାହେଲେ ଆପଣ 100ଟି ବତକ ରଖିଥିଲେ 100ଟି ବତକର ଓଜନ ଆସିବ 150 କେଜି, ଯଦି 1.5 କିଲୋ ଲେଖାଏଁ ହୁଅନ୍ତି। ତ ଯଦି ଆପଣ 150 କେଜି 200 ଟଙ୍କା ଲେଖାରେ ବିକ୍ରି କରୁଛନ୍ତି, ତ ଆପଣ 30,000 ଟଙ୍କା ଟୋଟାଲ୍ ବିକ୍ରି କରିପାରିବେ। ଆପଣ ଖର୍ଚ୍ଚ କରିଥିଲେ 13,500 ଟଙ୍କା, ତ ବିକ୍ରି କଲେ 30,000 ଟଙ୍କା। ତ ଆପଣଙ୍କୁ ଟୋଟାଲ୍ ଲାଭ ହେଲା 16,500 ଟଙ୍କା। ଦର୍ଶକ ବନ୍ଧୁ, ଆପଣ ଏଇ 100ଟି ବତକ ପାଳନ କରି 3 ମାସ ଭିତରେ 16,000 ଟଙ୍କା ଲାଭ କରିପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛି କି ବତକ ପାଳନ ବିଷୟରେ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଫାର୍ମିଂ ଭିଡ଼ିଓ ଦେଖିବା ପାଇଁ। ରହିଲି, ନମସ୍କାର।